ସମ୍ମାନୀୟ ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ବୃନ୍ଦ ଏବଂ ବେତୋଳା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର କୁନି କୁନି ପିଲାମାନେ, ଆଜି ପବିତ୍ର ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆମର ଏଇ ସ୍ୱର୍ଣ୍ଣପ୍ରସୂ ଭାରତ ଭିତରେ ଉତ୍କଳ ଏକ ଶକ୍ତିଶାଳୀ ରାଜ୍ୟ। ଏହାର ଅର୍ଥନୈତିକ ଓ ବାଣିଜ୍ୟିକ ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କଲେ। ପରେ ସମ୍ରାଟ ଖାରବେଳ କଳିଙ୍ଗର ଦ୍ରୁତ ଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ହେଁ ଏହାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ମୋଗଲ, ଆଫଗାନ, ମରହଟ୍ଟା ଶକ୍ତି ଦ୍ୱାରା ବାରମ୍ବାର ପରାଜିତ ହୋଇ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇଥିଲା। 1803 ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସି ଉତ୍କଳରେ ତାଙ୍କ ଶାସନ ଚଳାଇବା ଆରମ୍ଭ କରିଦେଲେ। ଫଳରେ ସେମାନଙ୍କର ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଏଥିପାଇଁ ଉତ୍କଳର ବରପୁତ୍ରମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଏହି ମାତୃଭୂମି ଉତ୍କଳ ସ୍ୱର୍ଗଠାରୁ ମଧ୍ୟ ମହାନ। 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଶାସକ ଓ ଶାସିତ ମଧ୍ୟରେ ଥିବା ପ୍ରାଚୀର ଧରାଶାୟୀ ହୋଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାକୁ ଯେଉଁ ମହାତ୍ମାମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନଙ୍କ ଭିତରେ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ବାଲେଶ୍ୱରର ରାଜା ସାହେବ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ ଆଦି ଅନ୍ୟତମ। ଏମାନଙ୍କର ମିଳିତ ଉଦ୍ୟମରେ ରମ୍ଭା ରାଜପ୍ରାସାଦରେ ଏକ ଆଲୋଚନା କରାଯାଇ ବ୍ୟାପକ ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ପରେ ଏଥିରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯୋଗଦାନ କରି ଏହାକୁ ଗଣ ଆନ୍ଦୋଳନରେ ପରିଣତ କରିଥିଲେ। 1903 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନ କଟକରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ବୈଠକ ହୋଇଥିଲା, ଏଇ ବୈଠକରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭାରତର ପୂର୍ବତନ ଭାଇସ୍ ଲର୍ଡ଼ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଯେଉଁ କରାଯାଇଥିଲା, ତାକୁ ସମର୍ଥନ କରିଥିଲେ। 1931ରେ ଇଂଲଣ୍ଡଠାରେ ଗୋଲ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ନିଆଯାଇ ବୈଠକର ଅନୁମୋଦନ ଅନୁଯାୟୀ ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ କରିଥିଲେ। ଏଥିରେ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ ଦିଆଯାଇଥିଲା। ପରେ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏଇ ଦୁଇ ଯୁଗ୍ମ ଅଞ୍ଚଳକୁ ସ୍ୱତନ୍ତ୍ର ଓଡ଼ିଶା ଭିତରେ ସାମିଲ କରାଗଲା। ଦୁଇ ପାର୍ଲାମେଣ୍ଟ ଏହାକୁ ଗ୍ରହଣ କରିନେଲେ। 1932 ଏପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାକୁ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ। ପ୍ରତିବର୍ଷ ଏପ୍ରିଲ ମାସର 1 ବା 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଏଇ ଦିନ ଆମର ଏଇ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଭାବେ ଆମେ ସମସ୍ତେ ନର ନାରୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ଦିନର ଏଇ ଯେଉଁ ଉତ୍ସବକୁ ଗର୍ବର ସହ ପାଳନ କରନ୍ତି। ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶର ପରିଣତ କରିବାକୁ ତ୍ୟାଗ ସ୍ୱୀକାର କରିଥିବା ବରପୁତ୍ରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ମନେ ପକାଇ ତାଙ୍କର ସ୍ମୃତିଚାରଣ ତଥା ସେମାନଙ୍କର ପ୍ରତିକୃତିର ମାଲ୍ୟାର୍ପଣ କରୁ। ତେଣୁ ବନ୍ଧୁଗଣ, ଆଜିର ଦିନରେ ତାଙ୍କର ତ୍ୟାଗକୁ ଶ୍ରଦ୍ଧା ଓ ସମ୍ମାନ ଦେଖାଇ ଆମେ ଆମର କର୍ତ୍ତବ୍ୟ ସାରିଦେଲେ ଚଳିବ ନାହିଁ। ବର୍ତ୍ତମାନ ସମାଜରେ ଆମେ ସମସ୍ତେ ମନ ମିଳେଇ, ଆଞ୍ଚଳିକ ମନୋଭାବ ପରିହାର କରି, ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟ ଭୁଲି ଆମ ଦେଶର ଭାଷା, ସଂସ୍କୃତି, ଐତିହ୍ୟ ଓ ତା'ର ପରମତାକୁ ଅକ୍ଷୁଣ୍ଣ ରଖିବାକୁ ଶପଥ ନେବା, କାରଣ ଏକତାର ବଳ ହିଁ ସର୍ବଶ୍ରେଷ୍ଠ ବଳ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।